ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ସୁନାବେଶ ଆଜି ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୋଇଆସୁଛି ସୁନାବେଶ। ମାଙ୍କର ସୁନାବେଶ ଦର୍ଶନ ପାଇଁ ବହୁ ଦୂରଦୂରାନ୍ତରୁ ଆସିଛନ୍ତି ଶ୍ରଦ୍ଧାଳୁ। ଏମିତିକି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳର ସମେତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରୁ ଶ୍ରଦ୍ଧାଳୁମାନେ ସୁନାବେଶ ଦର୍ଶନ କରିବା ପାଇଁ ଆଜିର ଦିନରେ ମା କିଚକେଶ୍ୱରୀ ମନ୍ଦିର ଆସିଥାନ୍ତି। ଶ୍ରଦ୍ଧାଳୁଙ୍କ ବିପୁଳ ଜନସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରାଣ ଯୁଗରେ ଏହି ମନ୍ଦିରରେ କିଛି ଅଂଶ ଭାଙ୍ଗିରୁଜି ଯାଇଥିବା ବେଳେ ଭଗନ୍ନା ବିଶେଷକୁ ତତ୍କାଳୀନ ମୟୂରଭଞ୍ଜ ରାଜ୍ୟର ମହାରାଜାଙ୍କ ଉଦ୍ୟମରେ 1838 ମସିହାରେ କଳାମୁଗୁନି ପଥର ଦ୍ୱାରା ଅଭିଜ୍ଞତା ସମ୍ପନ୍ନ ମହାରଣାକୁ ନେଇ ମରାମତି କାର୍ଯ୍ୟ ଆରମ୍ଭ ହୋଇ 1942 ମସିହାରେ ଶେଷ ହୋଇଥିଲା। ସେହିଦିନଠାରୁ ମାଆଙ୍କ ମନ୍ଦିରରେ ସୁନାବେଶ ଅନୁଷ୍ଠିତ ହୋଇଆସୁଅଛି। ପରିସରରେ ଥିବା ସବୁଜିମାପୂର୍ଣ୍ଣ ସଭାରେ ଆସି ମନମୁଗ୍ଧକର ହୋଇଥିବା ବେଳେ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ଶାନ୍ତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ପବିତ୍ର ଦିନରେ ମାଆଙ୍କ ସୁନାବେଶ ଦର୍ଶନ କରି କରୁଣ ଲାଭ କରିଥାନ୍ତି। ମନ୍ଦିର ଓ ଏହାର ପରିସର ବିକାଶ ଦିଗରେ ରାଜ୍ୟ ସରକାର ବିଶେଷ ଧ୍ୟାନ ଦେଉନଥିବା ନେଇ ଖବର ସହ କହିଛନ୍ତି ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡ଼ୁ। ସେହିପରି ମା କିଚକେଶ୍ୱରୀଙ୍କ ମନ୍ଦିରରେ ଆଜି ସୁନାବେଶ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ପରିସରରେ ଅନ୍ନପ୍ରସାଦର ସୁବିଧା କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।